ମୋ ବାପା लो କି ଖରା ଶଳା ମଣିଷ ହଂସା ଉଡ଼େଇ ଦଉଛି କିରେ ମାଧିଆ ଏ ଶଙ୍କରା କିରେ କୁଆଡ଼େ ଗଲା କିରେ ଯାଉଛି ଜେଜେ। କିରେ ଶଙ୍କରା କୁଆଡ଼େ ଗଲା କିରେ କାଇଁ କଣ ହେଲା କି? ମତେ କହୁନ, ଖାଲି କଣ ତାକୁ କହୁଥବ? ଆମେ କଣ ଏତେ କଲରା? କିରେ ଆମ ନାତି ଏଥର କଥା କହି ଶିଖିଲାଣି ଆଉ। ଆରେ ତୁ କେବେ ବଡ଼ ହେଲୁ କିରେ? ହଉ ଦେ ଛାଡ଼। ଆରେ ଏବେ ଫୋନ୍ଟା କ'ଣ ଖରାପ ଅଛି କି? କାଇଁ କଣ ହେଲା କି? ମୁଁ ସେ ଫୋନ ବିଷୟରେ କିଛି ଜାଣିନି। ହେଇଟି ପା ଜେଜେ, ସାଙ୍ଗ ଆଇଲାଣି, ତାକୁ ପଚାରୁନ। କଣ ହେଲା କି ଜେଜେ? ଆରେ ମୋ ଫୋନ୍ଟା କ'ଣ ଖରାପ ହେଇଛି ରେ ଟୁକା। ଯାହାକୁ ଫୋନ୍ ଲଗେଇଲା ବେଳକୁ ସେ ଅମିତାଭ ବଚ୍ଚନ ହିଁ ଉଠଉଛି ରେ। ଜେଜେ ତମେ କିଛି ଜାଣିପାରିଲୁ ନା ଆଉ। ଯୁଗ ଯାଇ କୋଉଠି ହାଇ ଜମ୍ ମାରିଲାଣି, ତମ ମୁଗ ଉପରେ ଚଳିନି ନାଇଁ। ଲୋକମାନଙ୍କୁ କଲନା ବିଷୟରେ କହିକି ଲୋକମାନେ ଶୁଣୁନାହାନ୍ତି ବୋଲି ସରକାର ସମସ୍ତଙ୍କ ଫୋନରେ ଏଇଟାକୁ ଲଗେଇ ଦେଇଛି। ଆରେ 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 କିରେ ଏମିତି କଥା ବଢ଼ିଆ ଆଉ।